ଶ୍ରୀ ବଳଦା ଆଚାର୍ଯ୍ୟ ଆଜିକା ଶୁଭ ଭାଦ୍ରବ ପୂର୍ଣ୍ଣିମା ଦେଇଥିବା ଅଧ୍ୟକ୍ଷତା କରୁଥିବା ପୂଜ୍ୟ ଦେବତା ବଳଦ ଭାଇ ଉପସ୍ଥ ମୋର କର୍ମୀ ଭାଇଗଣ ସ୍ନେହାସ୍ପଦ ମାତୃମଣ୍ଡଳୀ ଗୁରୁଭାତା ମଣ୍ଡଳୀ ଛାତ୍ରଜନ ଭକ୍ତମଣ୍ଡଳୀ ଛୋଟ ପିଲାମାନେ ସମସ୍ତ ମୋର ଯାହା ହଉ ଆମେମାନେ ଜାଣିଲେ ଯେ ଆଜି ସଦ ବିଭୂତି ତାଙ୍କର ପରିବାରର ମଙ୍ଗଳ ପାଇଁ ତଥା ଆମ ଛୋଟ ଭଉଣୀ ସେଇ ରୂପାଳିର ଅନ୍ତର୍ଭୁକ୍ତା ଉପଲକ୍ଷେ ଠାକୁରଙ୍କ ପାଖରେ ଭୋଗ ନିବେଦନ କରିଛନ୍ତି। ତାଙ୍କର ଯାହା ଆଶା ଭକ୍ତି ନେଇ ଠାକୁରଙ୍କ ପାଖରେ ଭୋଗ ନିବେଦନ ତାଙ୍କର ପରିପୂର୍ଣ୍ଣ ହେଉ ଏବଂ ଉପସ୍ଥିତ ସମସ୍ତ ମା ଭାଇମାନଙ୍କୁ ମଧ୍ୟ ପଞ୍ଚମହାଜୀବ ନିଷ୍କୃତ ହେଉ ତାହା ମଧ୍ୟ ଠାକୁରଙ୍କ ପ୍ରାର୍ଥନା। ଯାହା ହଉ ଭାଦ୍ରବ ପରିକ୍ରମା ଏକ ମହତ୍ଵ। ଭାଦ୍ରବ ମାସଟାକୁ ସମସ୍ତେ ନିନ୍ଦା କରିଥାନ୍ତି, କିନ୍ତୁ ଏହି ଭାଦ୍ରବ ମାସରେ ହିଁ ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି। ସେହି କୃଷ୍ଣଚନ୍ଦ୍ର ସେହି ଅଷ୍ଟମୀ ତିଥିରେ ଏବଂ ଠାକୁରଙ୍କୁ ମଧ୍ୟ ନବମୀ ତିଥିରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଜନ୍ମୋତ୍ସବ ଆମେ ପାଳନ କରୁଛେ। ସତ୍ୟରେ ପ୍ରଭୁ ବିଷ୍ଣୁ ଦଶମୀ ତିଥିରେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନବମୀ ତିଥିରେ, ଏସବୁ ଗୋଟେ ମାହାତ୍ମ୍ୟ ଅଛି। ଯେଉଁଟାକି ନବମୀ ତିଥି ନଅର କଥା ହେଉଛି ନଅ ଗୁଣା 18 ମିଶାଇଦେଲେ 9, ଏଇଭଳି ଭାବରେ ପୂର୍ଣ୍ଣ ସଂଖ୍ୟା 9। ଯାହା ନିଶ୍ଚିତ ଭାବେ ତାଙ୍କର ସେଇ ସ୍ୱୟଂ ସମ୍ପୂର୍ଣ୍ଣ କିଛି ଗୋଟେ ମହତ ଉଦ୍ଦେଶ୍ୟ। ଠାକୁର ପ୍ରତ୍ୟେକ ଯୁଗରେ ଗୁଣମାଫିକ ଆସନ୍ତି, ଯେଉଁଟା ଗୀତା କରିଥିଲେ ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ମଦନୁଷ ତଦାତ୍ମନଂ ସୃଜନଂ ପରିତ୍ରାଣାୟ ସାଧୁନାଂ ବିନାଶାୟ ସଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବଂ। ଠାକୁର সেই কথা କହିଲେ, ধর্ম যেখানে বিপাটি বাহানে ব্যর্থ অর্থে ধায় প্রেরিত তখন আবির্ভূত অমন পাপি পরিত্রাণ পায়। সেই গোটিয়ে কথা যেତେବେଳେ ধর্মরে গ্লানি দেখায়, যেତେବେଳେ ଆମମାନଙ୍କ ଭିତରେ সেই ଦୁଷ୍କୃତି ଆମର ଅସହନ ବ୍ୟତିକ୍ରମ ହୁଏ, ଧରା ପୃଷ୍ଠରେ କିନ୍ତୁ ଅତିଶୟ ଭାଇ ସେ ତ୍ରାହି ଡାକ ଦିଅନ୍ତି ଏବଂ ମାନବମାନେ ମଧ୍ୟ ଆମମାନଙ୍କ ଭିତରେ ଯେଉଁ କରଞ୍ଜା ପ୍ରଚର୍ଚ୍ଚା ଏବଂ ଯେଉଁ କୁପ୍ରବୃତ୍ତି ଗୁଡ଼ା ଭରିଯାଏ, ଧରାପୃଷ୍ଠ ସେତେବେଳେ ଅତିଷ୍ଠ ହୋଇଯାଆନ୍ତି ଧରାମା। ତେଣୁ ଯୁଗେ ଯୁଗେ ପ୍ରଭୁ ଆସନ୍ତି, ଆମମାନଙ୍କର ସେଇ ସଂସ୍କୃତିକୁ ଅନୁଭାବକୁ ବିନାଶ କରନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଆସିଥିଲେ, ସେଇ କଂସ ଜରାସନ୍ଧକୁ ବିନାଶ କରି ସତ୍ୟ ପ୍ରତିଷ୍ଠା କରିଥିଲେ, ଧର୍ମ ପ୍ରତିଷ୍ଠା କରିଥିଲେ। ବେଳା ପୁରୁଷୋତ୍ତମ ଆସିଥିଲେ, ସେ କଂସ ଜରାସନ୍ଧକୁ କୃଷ୍ଣଚାରଣକୁ ମାରି ସେ ଧର୍ମ ପ୍ରତିଷ୍ଠା କରିଥିଲେ। ପ୍ରଭୁ ଆସିଛନ୍ତି ଯୁଗରେ କଳିର ଶେଷ ସମୟରେ ବୁଦ୍ଧ ଯୀଶୁ ମହମ୍ମଦ ଶ୍ରୀଚୈତନ୍ୟ ରାମକୃଷ୍ଣ, କିନ୍ତୁ ସର୍ବଶ୍ରେଷ୍ଠ ଆସିଛି ଠାକୁର ରାମଚନ୍ଦ୍ର। ସେ କାହାକୁ ବିନାଶ କରିନାହାନ୍ତି, ସମସ୍ତଙ୍କୁ ସେ ଆନନ୍ଦ ଦେଇଛନ୍ତି, ସେ ସୁଖ ଦେଇଛନ୍ତି ଏବଂ ସେ କାହାକୁ ଆମ ଭିତରେ ଯେଉଁ ପ୍ରଭୃତି ଗୁଡ଼ିକ ଅଛି, ପଶୁ ପ୍ରଭୃତି ଖରାପ ପ୍ରଭୃତି, ତାକୁ ବିନାଶ କରି ଧର୍ମ ପ୍ରତିଷ୍ଠା କରିଛନ୍ତି। ଯେଉଁଟାକି ଧର୍ମ ସଭାଏ ପାଞ୍ଚ ବାଡ଼େ ଧର୍ମ ସମ୍ପ୍ରଦାୟ ବିଭିନ୍ନ ପ୍ରକାର ସମ୍ପ୍ରଦାୟ, କିନ୍ତୁ ଧର୍ମ ଗୋଟେ। ସବୁ ମହାପ୍ରଭୁ କହିଛନ୍ତି ସେଇ ଗୋଟିଏ କଥା ଯେ ବଞ୍ଚିବା ବଢ଼ିଆ କଥା, ଭଲରେ ରହିବା କଥା। ତାକୁ କହିଲେ ଭାବছ বসি চলবে কিছু ভাববা তুমি কে, ভাবছেন যিনি ভাববেন তিনি ভাবো তুমি তাকে। তাଙ୍କୁ ହିଁ ଆମେ ଚିନ୍ତା କରିବା, ନିଶ୍ଚିତ ଭାବେ ଆମର ମଙ୍ଗଳ ହେବ। ଏବଂ ଗୀତାରେ ସେ କହିଛନ୍ତି ପରିପରାଉ ନାହିଁ ମୁଁ ମୋ ବିନୁ ଅନ୍ନ ଗତି ନାହିଁ, ସେ ଗୋଟିଏ କଥା। ତେଣୁ ଆସନ୍ତୁ, ସତ୍ସଙ୍ଗ ଏକ ପବିତ୍ର ଜିନିଷ। ସତ୍ସଙ୍ଗରେ ବସିଲା ପରମାୟୁ ବୃଦ୍ଧି ହୁଏ। ଯେତେ ସମୟ ଆମେ ସତ୍ସଙ୍ଗରେ ବସିବା, ସେଇ ସତ୍ କଥା, ସେଇ ପରମ ପୁରୁଷତ୍ୱ କଥା ହିଁ ଆମେ ଶୁଣିବା, ବୁଝିବା। ସତ୍ସଙ୍ଗ ଏକ ସ୍ୱଚ୍ଛ ଆଇନା ସଦୃଶ। ଆମମାନେ ଯେଉଁ ସ୍ୱଚ୍ଛ ଆଇନା ପାଖକୁ ଗଲେ ଆମର ଶରୀରରେ କି ଅଛି କ'ଣ ନାହିଁ ଆମେ ସବୁ ଯେମିତି ତନଖିତ ଦେଖେ, ଠିକ୍ ସେଭଳିଆ ସତ୍ସଙ୍ଗକୁ ଆସିଲେ ଆମେ ଜାଣିପାରିବା ଆମମାନଙ୍କ ଭିତରେ କେଉଁଟା ଭୁଲ ତ୍ରୁଟି ଅଛି, କେଉଁଟା ଠିକ୍ ଅଛି, ତାହା ଜାଣିପାରିବା। ଠାକୁର ଖୁବ୍ ସୁନ୍ଦର ଭାବେ ଆମମାନଙ୍କୁ ଗୋଟେ ନୀତି ଦେଇଛନ୍ତି, ପଞ୍ଚନୀତି ଜଞ୍ଜାଳ ନିଷ୍ପତ୍ତି କଥା ଆମେ କଣ୍ଟାଏ ମାରଣ କରିବା। ନିଶ୍ଚିତ ଭାବେ ଠାକୁରଙ୍କୁ ତ ଆସି କେହି କେବେ ଠକି ଯାଇନାହିଁ, କିନ୍ତୁ ଠାକୁର କହିଲେ ଠକି ଯାଉଛନ୍ ବନ୍ଦୀ ତখন লোকে কেশবতীর বাপের কেনা কেনে ধরি টেনে না সে খাঁটি ষোলো না। ঠাকুর যেতবে আমি বিপদ আপদে পড়ু সেই সময় আমি ভগবানকে ডাকু, কিন্তু তোর মুহূর্তে ভুলে যাও। ঠাকুর সেপাই করে যখন তোমার কেউ ছিল না
ছিলাম আমি, আর যখন তোমার কেউ থাকবে না তখন থাকবো আমি। যেন আমি যেତେବେଳେ ସେ ମାତୃଗର୍ଭରେ ଥିଲେ ଆମମାନେ ସେତେବେଳେ ସେ ପ୍ରାର୍ଥନା କରୁଥିଲେ ହାତ ଯୋଡ଼ିକରି ପ୍ରଭୁଙ୍କୁ, ଏବଂ ତାଙ୍କ ସହିତ ସେଇ ଯୋଗସୂତ୍ର ହେଉଥିଲା, କହୁଥିଲା ଆମେ ମୁଁ ଏଇ ନରକ ଯନ୍ତ୍ରଣାରୁ ଉଦ୍ଧାର ପାଇଲା ପରେ ମୁଁ ଆପଣଙ୍କର ସମସ୍ତ କଥା ଘଣ୍ଟାଏ ଘଣ୍ଟାଏ ମାନି କରିବି। ଯେତେବେଳେ ଜନ୍ମ ଲାଭ ପରେ ଆମେ ସେତେବେଳେ ସେ ତାଙ୍କୁ ସେ ରୂପକୁ ଦେଖିପାରୁନା, କୁଆଁ କାନ୍ଦେ। ଏବଂ ତାପରେ ଆମେ ଭାଇ ପାଇଲେ, ବାପା ପାଇଲେ, ବନ୍ଧୁ ବର୍ଗ ସମସ୍ତ ପାଇଲେ, ପାଠ ପଢ଼ିଲେ, ଯୁବକ ହେଲେ, ପରିବାର ପରିଜନ ସଂସାର କଲେ। ତାପରେ କିନ୍ତୁ ସେତେବେଳକୁ ଆମେ ଠାକୁରଙ୍କୁ ଭୁଲିଗଲେ। କିନ୍ତୁ ଯେତେବେଳେ ଆମର ଶେଷ ସମୟ ଆସିବ ସେତେବେଳେ କିନ୍ତୁ ସେତେବେଳେ ଆମର କେହି ନଥିବେ, ଥିବେ ସେଇ ଯିବା ପାଇଁ। ତେଣୁ ଆସନ୍ତୁ ତାଙ୍କରି କଥା ମାନିବା, ଆମେ ଜାଣିବା। এই পবিত্র মাসের এই সৎসঙ্গ চালছি, প্রত্যেক সৎসঙ্গে ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ଯେଉଁଠି ଯାହା ବି ହେଉ, ଯେଉଁଠି ସତ୍ସଙ୍ଗ ଥିବ ତାହେଲେ ଆମେ କିଛି ନା କିଛି ନୂଆ କିଛି ଜିନିଷ ଜାଣିବା ଏବଂ ତାକୁ ଚରିତ୍ରରେ ଫୁଟାଇବା ଜୀବନ ଭକ୍ତ